ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ମୁଁ ଆଣିଛି ଆପଣମାନଙ୍କର ଲାଗି କିଛିଟା ଟିପ୍ସ। ଆଉ ଯଦି ଟିପ୍ସ ମାନେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଆରମ୍ଭ କରିବା ଫାର୍ଷ୍ଟ ଟିପ୍ସ। ଆଉ ଏଇଟା ହେଉଛି ମୋ ରସୁଣକୁ ନେଇକିରି। ଆଉ ରସୁଣ ସମସ୍ତଙ୍କ ଘରେ ଛଡ଼ାବାର୍ ଲାଗି ବହୁତ ଜାଣିଥିବେ ଯେ ବହୁତ ମୁସ୍କିଲ ହୁଏ, ନଖ ପେନ୍ ହୁଏ ଆଉ ବହୁତ ଟାଇମ୍ ବି ଲାଗେ। ତ ମୁଁ ତାକୁ ଇଜିଲି କେମିତିକିରି ଛଡ଼େଇ ପାର୍ମା, ତାର ଗୋଟେ ଟିପ୍ସ ଆପଣମାନଙ୍କୁ ଲାଗି ଆଣିଛେ। ଯଦି ଭଲ ପ୍ଲିଜ୍ ଟ୍ରାଏଲ୍ କରିବେ। ଦେଖୁନ୍, ମୁଁ ତାୱା ଗୋଟେ ଗରମ ହେବାର୍ ଲାଗି ବସେଇ ଦେଇଛେ ଆଉ ସେନେ ତାୱାରେ କିଛିଟା ଏଇଟା ରସୁଣକୁ କୋଲା କୋଲା କରିଦେଇଛେ ଆଉ ସେଟାକୁ ଟିକେ ଗରମ ହେବାର୍ ଲାଗି 2ରୁ 3 ମିନିଟ୍ ତକ ଛାଡ଼ି ଦେଇଛେ। ଟିକେ ତାତ ଯେନ୍ତାକିରି ଟିକେ ରସୁଣ ଯାକ ଟିକେ ଗରମ ହେଇଯିବ ବୋଲେ ତାର ଚୋପାଟା ଟାଣ ହେଇଯିବ, ମାନେ ତାତିଯିବ, ଶୁଖିଯିବ ବେଲେ ଆମକୁ ଛଡ଼ାବାର୍ ଲାଗି ବହୁତ ଇଜି ହେବା। ଦେଖୁନ୍, ପୁରା ସବୁ କୁଲା କୁଲା କରିଦେଉଛେ। ତ ଏଇଟା ଦେଖୁନ୍, ଟିକେ ମୋର ଗରମ ହେଇଗଲାନି ଆଉ କେତେଟା କୁଲା ବି ଲଟକି ଲଟକି ଯାଇଥିଲା, ମାନେ ଲାଗି ଲାଗିକି ଥିଲା। ତ ସେଟାକୁ ମୁଁ ଅଲଗା ଅଲଗା କରିଦେଉଛେ ଆଉ ପୁରା ଗରମ ହେବାର୍ ଲାଗି ଛାଡ଼ି ଦେଇଛେ 1 ମିନିଟ୍ରୁ 2 ମିନିଟ୍ ତକ। ତ ଯେତେବେଳେ ପୁରା ଗରମ ହେଇଯିବା ନା, ମିନିଟେ ମିନିଟେ ଉପରେ ହେଇଗଲେ ବି ଆପଣମାନେ କାଢ଼ି ଦେଇପାରିବେ। ତ ଏଇଟା ଦେଖୁନ୍, ମୁଁ ଗୋଟେ ପିଠା ପାତିଆରେ ତାକୁ ଟିକେ ଇଫାଳ ସେଫାଳ ଉଲ୍ଟା ପୁଲ୍ଟା କରିଦେଉଛେ। ତାପରେ ତାକୁ ଆମେ ବାହାର କରିଦେମା ଗୋଟେ ଜାଗାକୁ। ତାପରେ ଦେଖିବେ, ଛଡ଼ାବାର୍ ଲାଗି କେତେ ଇଜି ହେଇଯିବ। ଆପଣମାନଙ୍କର ଟାଇମ୍ ବି ବହୁତ କମ୍ ଟାଇମ୍ରେ ଆପଣମାନେ ସବୁ ମାନେ କାମ ଯାକ ଜଲ୍ଦି ଜଲ୍ଦି ହେଇପାରବା। ତ ଦେଖୁନ୍, ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଏଇଟା ଆଉ ତାକୁ ପୁଣି ଛଡ଼ା ବି ଆପଣମାନଙ୍କର ଆଗେ। ଦେଖ, ଏଇଟା ଛଡ଼ାବା କେତେ ଇଜି ହେଇଯିବ ଯେ। ଆଉ ପହିଲା ଆମେ ଯେତେବେଳେ ନଖରେ ତାହାକୁ କାଟୁଥିଲା ନା, ବହୁତ ପରିଶ୍ରମ ପଡ଼େ, ନଖ ଭିତରେ ବି ଥରେ ଥରେ ପଶିଯାଏ, ପେନ୍ ବି ବହୁତ ହୁଏ। ଆଉ ଏଇଟା ଦେଖୁନ୍, ଟିକେ ଖାଲି ଅଗିକୁ ତାର ଚକୁରେ ଟିକେ କାଟିଦେଲେ ବହୁତ ଆରାମସେ ଆଉ ବହୁତ ଜଲ୍ଦି ସେ ରସୁଣ ଦେଖୁନ୍ ଛାଡ଼ି ଯାଉଛି ଚୋପା ଯାକ। ଆଉ ନଖରେ ବି ଚାହିଁଲେ ଜଲ୍ଦି ଜଲ୍ଦି ବାହାର କରିଦେଇପାରିବେ, ବେଶୀ ପରିଶ୍ରମ ନାଇଁ ପଡ଼େ। ତ ପ୍ଲିଜ୍ ଏ ଟିପ୍ସଟା ଆପଣମାନେ ଟ୍ରାଏଲ୍ କରୁନ୍ ଆଉ ଟିପ୍ସଟା କେମିତି ଲାଗିଲା ବି କମେଣ୍ଟ କରିବେ। ତ ଚାଲୁନ୍ ଦେଖୁନ୍, ମୁଁ ରସୁଣ ଯାକ କେମିତି ବହୁତ ଇଜିରେ ଛଡ଼େଇ ଦେଉଛେ। ଆଉ ବହୁତ ଜଣ କହନ୍ତି ଯେ ଗରମ ପାଣିରେ ପକାମା, ଏଠି ସେଟା ବହୁତ ଝଞ୍ଝଟ। ଆଉ କେତେବେଳେ ତାକୁ ପାଣିରେ, ସାଧା ପାଣିରେ ବି ଜଣେ ଜଣେ କହନ୍ତି ଯେ ବତୁରେଇକି ରଖିଲେ ଛଡ଼େଇ ହୁଏ। କିନ୍ତୁ ଇଟା ହେଉଛି ସବୁନୁ ଇଜି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ଦେଖୁନ୍, ମୋର ସବୁ ରସୁଣ କେମିତିକି ପୁରା ଛାଡ଼ି ଯାଉଛି ଚୋପା ସଫା ହେଇକିରି। ତାପରେ ଆମେ ଯିମା ସେକେଣ୍ଡ ଟିପ୍ସ ଆଡ଼କୁ। ସେକେଣ୍ଡ ଟିପ୍ସ ହେଉଛି ବ୍ରସ୍କୁ ନେଇକିରି। ଦେଖୁନ୍, ସମସ୍ତେ ବ୍ରସ୍ ୟୁଜ୍ କରୁଛନ୍। ସେଟା କେତେ ଦିନ ୟୁଜ୍ କଲା ପରେ ବହୁତ ଟାଣ ହେଇଯାଏ ଆଉ ତା ଭିତରେ ବ୍ରସ୍ର ସବୁ ମାନେ ସବୁ ଫାଙ୍କ ଫାଙ୍କ ଭିତରେ ମଇଳା ଜମିଯାଏ କେତେ ଦିନ ଗଲା ପରେ। ତ ଆମେ ବହୁତ ଟାଣ ବ୍ରସ୍ ବି କଲେ ଭଲ ନୁହେଁ, ସେ ମାଢ଼ି ହେଇଯିବ। ତ ଆମେ ସେଥିଲାଗି କିଛିଟା ଗରମ ପାଣି ନେମା ଆଉ ଗରମ ପାଣିରେ କିଛି ବି ଦେବା ଦରକାର ନାହିଁ, ସାଧା ଖାଲି ଗରମ ପାଣିରେ ହିଁ ବ୍ରସ୍ମାନଙ୍କୁ ବତୁରେଇ ଦେମା 5 ମିନିଟ୍ ତକ। ମିନିମମ୍ 3ରୁ 4-5 ମିନିଟ୍ ଭିତରେ ତାକୁ ଗରମ ପାଣିରେ ଛାଡ଼ିଦେବ। ଦେଖିବେ, ସେ ବ୍ରସ୍ ପୁରା ତାର ସବୁ ଯେତିକି ଦାନ୍ତ ଯାକ, ମାନେ ବ୍ରସ୍ର ଯେନ୍ଟା ଆମର ସେ ରୁଆ ଟାଇପ୍ରଟା, ହେଟା କ'ଣ ବୋଲନ୍ ଯେ, ସରି। ତ ସେ ବ୍ରସ୍ଟା ବହୁତ ସଫ୍ଟ ହେଇଯିବ ଆଉ ବ୍ରସ୍ରେ ଯେନ୍ ମଇଳା ଥିବା ନା, ସବୁ ସେ ଗରମ ପାଣିରେ ବାହାରିକିରି ପଳେଇ ଆସିବ। ତ ଆପଣମାନଙ୍କୁ ପୁରା ଫ୍ରେଶ୍, ପୁରା ନୂଆ ବ୍ରସ୍ କଲା ଭଳିଆ ଲାଗିବ। ବହୁତ ସଫ୍ଟ ହେଇଯିବ ବ୍ରସ୍ ଆଉ ସେତେ ଟାଣ ବି ନାଇଁ ଲାଗେ। ଦେଖୁନ୍, ମୁଁ ପୁରା ଛୁଇଁକି ଦେଖୁଛି, ବହୁତ ସଫ୍ଟ। ଆଉ ପୁରା ପାଣି ବହୁତ ଗରମ ଥିବା ଦରକାର, ବେଶୀ ମାନେ ଟିକେ ବେଶୀ ଥଣ୍ଡା ଥିଲେ ନାଇଁ କାମ ଦିଏ। ତ ଇ ଟିପ୍ସଟା ବି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟ୍ରାଏଲ୍ କରିବେ। ଆଉ ଘରେ ନିଶ୍ଚିତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କମାନ ଲାଗି ବି ଆପଣ ସପ୍ତାହକୁ ଥରେ ଦୁଇଥର ଏମିତି ଗରମ ପାଣିରେ ପକାଇକି ବ୍ରସ୍ କରବାର୍ ଲାଗି ଦେବେ। ଦେଖିବେ, ବହୁତ ଇଜି ଆଉ ବହୁତ ଭଲ ଲାଗ୍ବା। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରୁନ୍। ଆଉ ତାପରେ ଯିବା ଆମେ ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ବଟଲ୍କୁ ନେଇକିରି। ଆଉ ବଟଲ୍, ସମସ୍ତଙ୍କ ଘରେ ବଟଲ୍ରେ ଏବେ ପାଣି ୟୁଜ୍ କରୁଛନ୍ତି। ଆଗ ସମସ୍ତେ ମାଠିଆରେ କି ଗରିଆରେ, ବାଲ୍ଟିରେ ରଖି ପିଉଥିଲେ। ଏବେ କିନ୍ତୁ ସମସ୍ତେ ବଟଲ୍ ୟୁଜ୍ କରନ୍ତି। ବଟଲ୍ ବେଶୀ ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ଗୋଟେ ସ୍ମେଲ୍ଟେ ଆସେ ଆଉ ତାର ଭିତରେ ତଳେ ପାଣିର ସେ ଇଏ ଚିହ୍ନ ଯାକ ରହିଯାଏ ବହୁତ ଦିନ ୟୁଜ୍ କଲା ପରେ। ସେମିତି ତ ବେଶୀ ଦିନ ବଟଲ୍ ୟୁଜ୍ କରିବା କଥା ନୁହଁ, କିନ୍ତୁ ଆମେ ମାସେରୁ 15 ଦିନ ୟୁଜ୍ କଲା ପରେ ମାନେ ବଟଲ୍ରୁ କିଛିଟା ଗୋଟେ ସ୍ମେଲ୍ ଆସେ। ତ ସେ ସ୍ମେଲ୍କୁ ଆମେ ବହୁତ ଇଜିଲି ଆଉ ବହୁତ ଆରାମସେ ଘରେ ଘରର ଜିନିଷକୁ ନେଇକିରି ୟୁଜ୍ କରିବା। ତ ସେଥିପାଇଁ ମୁଁ ଦେଖୁନ୍ ଲୁଣ ନେଇଯାଇଛେ ଆଉ ଲୁଣକୁ ସେ ବଟଲ୍ ଭିତରେ ଦେଇ ଦେଇଛେ। ଆଉ ସେ ଲୁଣ ବେଶୀ ନାହିଁ, ଗୋଟେ ଚାମଚ ବଟଲ୍ ଦେଖିକିରି, ଛୋଟ ବଟଲ୍ ଥିଲେ ଅଧା ଚାମଚ ଦେଲେ ହେବ, ବଡ଼ ବଟଲ୍ ହେଲେ ଗୋଟେ ଚାମଚ ଲୁଣ ଦେଇଦେବେ। ଆଉ ସେଥିରେ ଗରମ ପାଣି, ବେଶୀ ବି ପୁରା ଫୁଟଲା ପାଣି ନିଏ, ସେ ମିଡ଼ିୟମ୍ ଗରମ, ପୁରା ଥଣ୍ଡା ବି ନାହିଁ କି ଗରମ ନାହିଁ, ପୁରା ସେ ଟାଇପ୍ର ପାଣିକୁ ଦେଇଦେବେ। ବେଶୀ ପାଣି ଦେବା ଦରକାର ନାହିଁ, ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ଭିତରେ ପାଣି ଦେଇ ଦେଇକିରି ସେଟାକୁ 5 ମିନିଟ୍, 3ରୁ 4 ମିନିଟ୍, 5 ମିନିଟ୍ ତ ନାହିଁ, 3-4 ମିନିଟ୍ ଆପଣମାନେ ସେ ବୋଟଲ୍କୁ ଭଲ ଭାବରେ ହଲେଇ ଦେବେ। ହଲେଇ ଦେଲେ କ'ଣ ହେବ ନା, ସେ ଭିତରେ ଯେତିକି ମଇଳା ଜମା ହେଇଥିବ ବଟଲ୍ର ଭିତର ସାଇଡ଼୍ ଆଉ ତା'ର ସ୍ମେଲ୍ ସବୁ ଆରାମସେ ବାହାରିଯିବ। ଆପଣମାନଙ୍କୁ ବେଶୀ କିଛି ୟୁଜ୍ କରିବାକୁ ପଡ଼ିବନି କି ଭିତରେ ବ୍ରସ୍ ଭରି କରିବାକୁ ବି ପଡ଼ିବନି। ଆରାମସେ ସାଧା ଖାଲି ବଟଲ୍କୁ ଭଲ ଭାବରେ ହଲେଇକିରି ଚାରିଆଡ଼ୁ ଭଲ ଭାବରେ ଧୋଇଦେଲେ ତା'ର ସ୍ମେଲ୍ ବି ଆରାମସେ ପଳେଇଯିବ ଆଉ ବଟଲ୍ ବି ପୁରା ସଫା ହେଇଯିବ। ତ ଏଇଟାକୁ ଆପଣମାନେ ସପ୍ତାହକୁ ଥରେ କିମ୍ବା 15 ଦିନକି ଥରେ ଦୁଇଥର ବି ୟୁଜ୍ କଲେ ବି ଆପଣମାନଙ୍କର ବଟଲ୍ର ସ୍ମେଲ୍ ଜମାରୁ ହେବନି। ଆଉ ଯେତେବେଳେ ବି ଯଦି ସ୍ମେଲ୍ ହେଲା, ସେତେବେଳେ ଏଇ ଟ୍ରିକ୍ଟାକୁ ଯଦି ଆପ୍ଲାଏ କରିବେ, ଆପଣମାନଙ୍କର ବଟଲ୍ରୁ ବିଲକୁଲ ବି ସ୍ମେଲ୍ ବାହାରିବନି। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଦେଖୁନ୍, ମୁଁ ବଟଲ୍କୁ ଭଲ ଭାବରେ ପୁରା ଧୋଇ ଦେଇଛେ। ସାଧା ଗରମ, ମାନେ ବଟଲ୍ ଗରମ ପାଣିକୁ ପକାଇ ଦେଇ ସାରିକିରି ତାପରେ ସାଧା ପାଣିରେ ବି ଧୋଇଦେବେ, ତାପରେ ପାଣି ୟୁଜ୍ କରିବେ ଆପଣମାନେ ଆରାମସେ। ଦେଖୁନ୍, ପୁରା ବଟଲ୍ ପୁରା ନୂଆ ଭଳିଆ ହେଇଗଲା, ସଫା ସୁନ୍ଦର। ତ ଏ ଟିପ୍ସ ବି କମେଣ୍ଟ କରିବେ କେମିତି ଲାଗିଲା। ଆଉ ତାପରେ 4 ନମ୍ବର ଟିପ୍ସ ହେଲା ମୋର ପିଆଜକୁ ନେଇକିରି। ପିଆଜ କ'ଣ ହୁଏ, ଘରେ ଏମିତି ବି ରନ୍ଧାବଢ଼ା ସମୟରେ ବଳିଯାଏ, ତ ସେଇଟା ରହିଗଲେ ବାସ୍ନା ହୁଏ। ତ ସେଟା ଆମେ କିଛିଟା ଲୁଣ ଦେଇଦେଇକି ଚାରିଆଡ଼ ତାକୁ ରଖିଦେବା, ତ ବେଳେରୁ ଦୁଇ ବେଳ କିଛି ଖରାପ ହେବନି, ପିଆଜ ବାସ୍ନା ବି ହେବନି। ତ ଏଇ ଟିପ୍ସଟା ବି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଏଇଭଳି ଟିପ୍ସ ନେଇ, ସେତେବେଳେ ଯାଏଁ ରହୁଛି। Tata, bye bye, good night.